Hello Odisha, good morning. ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓଟା ତ ଦେଖିଥିବେ, ସେଠି ମୁଁ କେମିତି ଆର୍ଟ ତିଆରି କରିଥିଲି। ଆଉ ସତ କହିଲେ ସେଇଟା ଆର୍ଟ ଥିଲା କି ଏକ୍ସପେରିମେଣ୍ଟ ଥିଲା, ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ସିଓର ନୁହଁ। କିନ୍ତୁ ଏକଥା କ୍ଲିଅର୍ ହେଲା, ମୋ ରୁମ୍ ଡେକୋରେସନ୍ କେବଳ ଗୋଟେ ଆର୍ଟ ଦ୍ୱାରା ତ ପସିବଲ୍ ନୁହଁ। ତେଣୁ ଭାବିଲି ଆଉ ଗୋଟେ ଆର୍ଟ ଟ୍ରାଏ କରିବା, କାରଣ ପ୍ରଥମଟା ଯେତେବେଳେ ଏତେ ଅମେଜିଂ ହେଇଛି, ମାନେ ସମୟ ସର୍ଭାଇଭ୍ କଲା, ତାହେଲେ ଦ୍ୱିତୀୟଟା କାହିଁକି ନୁହଁ? କିନ୍ତୁ ପ୍ରୋବ୍ଲେମ୍ ହେଲା, ଆଇଡ଼ିଆ ତ ବହୁତ ଅଛି, ସ୍କିଲ୍ ଥୋଡ଼ା। ତ ଆଜି ଦେଖିବା ଏଇ ଆର୍ଟ ମୋ ରୁମ୍କୁ ଡେକୋରେଟ୍ କରିବ ନା କି ମୋ ପେସେନ୍ସକୁ ଡିଷ୍ଟ୍ରୟ କରିଦେବ। ଯାହା ହଉ, ମଜା ତ ଆସିବ ନିଶ୍ଚୟ। ଚାଲନ୍ତୁ ଆରମ୍ଭ କରିବା। ତ ଏ ପାଦଟା ଡ୍ର କଲା ପରେ ମୋତେ ଏକଥା ବୁଝା ପଡ଼ିଲା, ଏହା ପାଦ ଲାଗୁଛି ନା କି ଅଲଗା କିଛି କ୍ରିଚର୍ ଆସିଗଲା, ମୁଁ ମଧ୍ୟ କନଫ୍ୟୁଜ୍। କିନ୍ତୁ ଯାହା ହେଇଯାଉ, ଏତେ କଷ୍ଟରେ ଆରମ୍ଭ କରିଛି ତ କମ୍ପ୍ଲିଟ୍ ତ କରିବି ନିଶ୍ଚୟ, କାରଣ ଅଧା ଆର୍ଟ ଛାଡ଼ିଦେଲେ ସେଇଟା ଆର୍ଟ କୁହାହେବନି, ଅଧୁରା କାହାଣୀ କୁହାଯିବ। ତେଣୁ ଆଜିର ମିଶନ, ଏ ପାଦକୁ ମଣିଷର ପାଦ ଭଳି ଦେଖେଇବା। ତ ଚାଲନ୍ତୁ ଦେଖିବା ଶେଷରେ ମାଷ୍ଟର ପିସ୍ ହେବ ନା କି ମିଷ୍ଟ୍ରି ପିସ୍। ତ ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଗଲା। ଆରମ୍ଭରେ ଭାବିଥିଲି ମାଷ୍ଟର ପିସ୍ ହେବ, କିନ୍ତୁ ଏଇଟା ମାଷ୍ଟର କନଫ୍ୟୁଜ୍ ଲାଗୁଛି। କିନ୍ତୁ ଯାହା ହଉ, ଏହା ମୋର ହାର୍ଡ଼ୱାର୍କ ଆଉ ପେସେନ୍ସର ରେଜଲ୍ଟ। ତେଣୁ ଆପଣମାନେ କୁହନ୍ତୁ, ଏହା ମାଷ୍ଟର ପିସ୍ କି ମୋ ଇମାଜିନେସନର ଓଭର କନଫିଡେନ୍ସ? ରହିଲି, thank you, bye bye.